ଭେଟେରାନ୍ କଂଗ୍ରେସ ଲିଡର ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଗଡ଼ ଚାରି ଚାରିଥର ଏଠାରୁ ନିର୍ବାଚନ ଜିତି ବିଧାନସଭା ଯିବାଠାରୁ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଜୟଦେବ। ହେଲେ ସେକାଳ ପଖାଳ ନଥିବା ପରି ବିଗତ ତିନୋଟି ନିର୍ବାଚନରେ ତାଙ୍କ ଦବଦବା ଶଙ୍ଖ ଦଳ ପାଖରେ ଫିକା ପଡ଼ିଯାଇଛି। 2009ରେ ଭାଗିରଥୀ ସେଠି, 14ରେ ମାୟାଧର ଜେନା ଏବଂ 2019ରେ ପୁଣି ଥରେ ଶଙ୍ଖ ଦଳରୁ ବିଜୟୀ ହୋଇଥିଲେ ଭାଗିରଥୀ। ହେଲେ ବିଗତ 5 ବର୍ଷରେ ତାଙ୍କର ପରଫର୍ମାନ୍ସ ଠିକ୍ ନଥିବା ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହୋଇଥିବାରୁ ଏଥର ଶଙ୍ଖ ଦଳରୁ କିଏ ଟିକେଟ୍ ନେବ ତାହା ହିଁ ବଡ଼ ପ୍ରଶ୍ନ। ଭାଗିରଥୀଙ୍କ ଟିକେଟ୍ କଟିଲେ ପୂର୍ବତନ ବିଧାୟକ ମାୟାଧର ଜେନାଙ୍କୁ ଦଳ ପୁଣି ଥରେ ଭରସା କରିପାରେ। ସେ ମଧ୍ୟ ଆଉଥରେ ଟିକେଟ୍ ନେବା ପାଇଁ ଆଶାୟୀ ଅଛନ୍ତି। ସେପଟେ ଆନନ୍ଦପୁରରେ ବିଜେଡି ମହିଳା କାର୍ଡ ଖେଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୂର୍ବତନ ଜିଲ୍ଲା ମହିଳା ସଭାପତି ଆରତୀ ସିଂ ଟିକେଟ୍ ରେସ୍ରେ ଆଗୁଆ ଥିବା ଶୁଣିବାକୁ ମିଳୁଛି। 3 ବର୍ଷ ମହିଳା କମିଶନ ସଦସ୍ୟ ଭାବେ କାର୍ଯ୍ୟ ତୁଲାଇବା ପରେ ଏବେ ପୁଣି ଥରେ ଗ୍ରାଉଣ୍ଡ ଜିରୋରେ ଆକ୍ଟିଭ୍ ମଧ୍ୟ ହେଲେଣି ଆରତୀ। ସେପଟେ ଯୁବନେତା ଭାବେ ବିଶ୍ୱନାଥ ପ୍ରତାପ ଜେନା ମଧ୍ୟ ଟିକେଟ୍ ଆଶାୟୀ। 2024ରେ ମୁଁ ଯଦି ନିର୍ବାଚନ ଲଢ଼ିବି ମୋ ଲୋକମାନଙ୍କର ମୋ ଉପରେ ବହୁତ ଭରସା ଅଛି। ଯେତିକି ଡେଭଲପମେଣ୍ଟ କାମ ହେଉଛି ସେ ତା ଉପରେ ଲୋକମାନେ ଭରସା କରୁଛନ୍ତି। ଦଳ ଟିକେଟ୍ ନ ଦେଲେ ବିକଳ୍ପ କଥା ଆମେ ମୋର ଯେତିକି ଶୁଭାକାଂକ୍ଷୀ ଅଛନ୍ତି ମୋର ଶୁଭେଚ୍ଛା ଅଛନ୍ତି ତାଙ୍କର ପରାମର୍ଶ ନେଇ ମୁଁ ଯାହା କରିବି କିନ୍ତୁ ସର୍ବାଗ୍ରେ ଦଳର ଶୃଙ୍ଖଳାକୁ ମାନିବାକୁ ପଡ଼ିବ। ମୁଁ ବିଜୁ ଜନତା ଦଳର ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରେ ତ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସୁଯୋଗ ଦିଆ ହେଉଛି। ମୋତେ ଯଦି ସେମିତି ସୁଯୋଗ ମିଳେ ତ ନିଶ୍ଚିନ୍ତ ଭାବରେ ମୁଁ ଲଢ଼ିବି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ ଯାହାକୁ ଟିକେଟ୍ ଦେବାକୁ ନିଷ୍ପତ୍ତି ଗ୍ରହଣ କରିବେ ସେଟା ବି ମୁଁ ମାନି ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବୁ। ମୋର ନିଜସ୍ୱ ଆଶା ଅଛି ମୋତେ ଯେଉଁ ଭଲପାଇବା ଦେଇଛନ୍ତି ଆନନ୍ଦପୁରବାସୀ ଯେଉଁ ଆଦର ଦେଇଛନ୍ତି ସମ୍ମାନ ଦେଇଛନ୍ତି ଭଲପାଇବା ଦେଇଛନ୍ତି ସ୍ନେହ ଦେଇଛନ୍ତି ମୁଁ ଆଶା ରଖିଛି ଯେ ଆସନ୍ତା ନିର୍ବାଚନରେ ନିଶ୍ଚୟ ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେପଟେ 3ଥରର ପରାଜୟ ପରେ କଂଗ୍ରେସର ଜୟଦେବ ଜେନା ଗ୍ରାଉଣ୍ଡ ଜିରୋରୁ ଥିଲେ ବି ନିର୍ବାଚନ ଲଢ଼ିବା ମୁଡ଼ରେ ନଥିବା ଭଳି ଲାଗୁଛନ୍ତି। ସାନ ପୁଅ ମନୋଜକୁ ଏରିଆ ଛାଡ଼ିଦେବା ପାଇଁ ସଙ୍କେତ ଦେଇଛନ୍ତି ଜୟଦେବ। ତେଣୁ କଂଗ୍ରେସ ତାଙ୍କୁ ଛାଡ଼ି ପୁଅକୁ ଟିକେଟ୍ ଦେଉଛି କି ନାହିଁ ତା ଉପରେ ବି ନଜର ରହିଛି। ତଥାପି ଜେନା ଫ୍ୟାମିଲିରୁ ହିଁ କଂଗ୍ରେସ କାହାକୁ ଟିକେଟ୍ ଦେବା ନେଇ ଏକ ପ୍ରକାର ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଯଦି ସେ ଲୋକ କହିବେ ମୁଁ ଛିଡ଼ା ହେବେ ମୁଁ ଛିଡ଼ା ହେବି, ଯଦି ଯୁବକମାନେ ଲୋକମାନେ ନିଷ୍ପତ୍ତି କରିବେ ନା ଜୟଦେବ ବାବୁ ରହିଯାଆନ୍ତୁ ତାଙ୍କ ପୁଅ ନିର୍ବାଚନ ଲଢ଼ୁ ମନୋଜ କୁମାର ଜେନା ଟିକିନା ଏବଂ ସିଏ ବି ବୁଲାବୁଲି କରୁଛି ଲୋକଙ୍କ ପାଖକୁ ଯାଉଛି ଯୁବକମାନଙ୍କୁ ଏକାଠି କରୁଛି ନିର୍ବାଚନ ମଣ୍ଡଳୀରେ ଯଦି ତାକୁ ଯଦି ଲୋକ କହିବେ ସିଏ ଛିଡ଼ା ହେବ ବୋଲି ଛିଡ଼ା ହେବ ଆମ ବାପ ପୁଅଙ୍କ ଭିତରେ କିଛି ପାର୍ଥକ୍ୟତା ନାହିଁ। ବିଜେପି ବି ସଂଗଠନ ସଜଡ଼ା କାମରେ ଲାଗିଛି। ଗତଥରର ବିଜେପି ପ୍ରାର୍ଥୀ ଆଲୋକ ସେଠି ଏଠାରୁ ପୁଣି ଥରେ ଟିକେଟ୍ ରେସ୍ରେ ଆଗୁଆ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାୱା ସାରା ଦେଶରେ ବହୁଥିବା ବେଳେ ଆନନ୍ଦପୁରରେ ବି ସେହି ଯାଦୁ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି ଆଲୋକ। ସେଥିପାଇଁ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ପୂର୍ବରୁ ଆନନ୍ଦପୁରରେ ବିଜେପି 3 ନମ୍ବରରେ ରହିଆସୁଥିବା ବେଳେ 2024ରେ କିନ୍ତୁ ସମୀକରଣ ବଦଳାଇବାର ଆଶା ରଖିଛି। ଲୋକମାନେ ଆହୁରି ଅଗ୍ରସର ହେବେ, ଭାରତ ବିକଶିତ ହେବ। ଏଇ ଯେଉଁ ମୋଦି ନରେନ୍ଦ୍ର ମୋଦି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଏଇ ଗ୍ୟାରେଣ୍ଟିକୁ ନେଇକି ଆମେ ଲୋକ ପାଖକୁ ଯାଉଛୁ। ଲୋକମାନେ ପୁରାପୁରି ବିଜେଡ଼ିଠୁ ମୁହଁ ଫେରାଇ ସାରିଲେଣି, ତେଣୁ ସେ ବିଜେଡ଼ିଠୁ ମୁହଁ ଫେରାଇକି ଲୋକମାନେ ମନସ୍ଥ କଲେଣି ବିଜେପି ସରକାର କରିବେ, ଆନନ୍ଦପୁରରେ ବି ବିଜେପି ଜିତିବ। ଆନନ୍ଦପୁରରେ ଯିଏ ବି ପ୍ରାର୍ଥୀ ହେଲେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ। ବିଜେଡ଼ି 3ଥର ଏଠାରୁ ବାଜି ମାରିଥିବା ବେଳେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହୋଇନଥିବା ବେଳେ ଏଥର ନିର୍ବାଚନୀ ଗଣିତ କେଉଁ ଆଡ଼କୁ ଢଳିପାରେ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ସାଧାରଣ ନିର୍ବାଚନ ସିଏ ଗୋଟେ ଅଲଗା ଟାଇପ୍ର ହେବ, ସେଠୁ ବି କଂଗ୍ରେସର ବି ଟାଣ ନେତା ଅଛନ୍ତି, ବିଜେଡ଼ିର ତାଙ୍କର କିଏ ପ୍ରାର୍ଥୀ ହେବ କିଏ ହେଉନି ସେ ଭାଗ୍ୟ ସେଠି ବି ତାଙ୍କର ଅଛନ୍ତି। ବିଜେପିର ଆଲୋକ ସେଠି ଯୁବ ନେତା ଯିଏକି ସିଏ ବହୁତ ଭରସା ରଖିଛନ୍ତି ଲୋକମାନେ ତାଙ୍କ ଉପରେ, କିନ୍ତୁ ବହୁତ ଟକ୍କର ହେବ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ସହ ମାଷ୍ଟର ସରିରମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।